ଦେଖନ୍ତୁ ସାଙ୍ଗମାନେ ଲୁଣି ଶୁଖୁଆକୁ ବେସରରେ କେମିତି ତରକାରୀ କରାଯାଉଛି। ଶୁଖୁଆକୁ ପ୍ରଥମେ କାଟିଦେବା, ଭଲ ଛଡ଼େଇ ନେଇ କାଟିଦେବା। ଶୁଖୁଆ ଖାଇବା ଗୋଟେ ସ୍ୱତନ୍ତ୍ର ନିଆରା ଟେଷ୍ଟ। ସବୁଦିନ ମାଛ ମାଂସ ଖାଉଛେ, ଆଜି ଶୁଖୁଆ ଖାଇବାକୁ ଇଚ୍ଛା ହେଲା। ଲୁଣି ଶୁଖୁଆ ତାକୁ ବେସର ଦେଇକି କେମିତି ତରକାରୀ କରାଯାଉଛି। ଏଠି ଶୁଖୁଆ ଗୁଡ଼ା ଭଲ ଭାବରେ ଭାଜି ହେଇସାରିଲାଣି। ପିଆଜ କାଟିଦେବା। ଏଠି ମସଲା ବାଟିକି ରଖିଦେଇଛେ, ଟମାଟୋ ବି କାଟି ଦେଇଛେ। ଶୁଖୁଆ ଗୁଡ଼ା କାଢ଼ିଦେବା। ବେସର ପକାଇଦେବା। ଏଠି ଟିକେ ଶୁଖୁଆଟାକୁ ଭଲ ମସଲାଟା ଟିକେ ଭଲ ଭାବରେ କଷିବା। ମସଲା କଷା ଚାଲିଛି।